ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜଗନ୍ନାଥଙ୍କ ମନ୍ଦିର ହେଲା ରହସ୍ୟର ଗନ୍ତାଘର। ଏହି ସମସ୍ତ ରହସ୍ୟ ମଧ୍ୟରୁ ଆମେ ଯଦି କେବଳ ଦୁଇଟି କଥାକୁ ମନେ ରଖି ଜଗନ୍ନାଥଙ୍କ ମନ୍ଦିରରେ ଏହାକୁ କରିବା, ଏହା ଫଳରେ ମନୋବାଞ୍ଛିତ ଫଳକୁ ପାଇବାରେ ଏହା ଆମର ସହାୟକ ହେବ। ପ୍ରତ୍ୟେକ ମନୁଷ୍ୟ ଦୁଃଖ ସୁଖକୁ ନେଇ ଚାଲିଥାଏ। ଦୁଃଖ ଲାଘବ ହେବା ନିତ୍ୟାନ୍ତ ଆବଶ୍ୟକ। ଏହା ନହେଲେ ଆମେମାନେ ଭଗବାନଙ୍କୁ ମାନିବା କ'ଣ ପାଇଁ? ଭଗବାନ ଏଥିପାଇଁ ଆମକୁ ଚାବିକାଠି ଦେଇଛନ୍ତି ଦୁଃଖରୁ ରକ୍ଷା ପାଇବା ପାଇଁ। ତାହାକୁ ଯଦି ଆମେ ମାନି ଭଗବାନଙ୍କର ଆଶୀର୍ବାଦ ନେବା, ତାହେଲେ ସମସ୍ତ ପ୍ରକାର ସମସ୍ୟାକୁ ଦୂରେଇ ଦେଇପାରିବା। ଭଗବାନ ତ ସବୁଠି ଅଛନ୍ତି, ସବୁଠି ଆମ ଗୁହାରି ଶୁଣିବେ। ତାହେଲେ ମନ୍ଦିରକୁ ଯାଇ ଗୁହାରି କରିବା କ'ଣ ପାଇଁ ନିହାତି ଆବଶ୍ୟକ? ମନ୍ଦିରର ପବିତ୍ର ବାତାବରଣ ତଥା ଏହାର ନିର୍ମାଣ ଶୈଳୀ ବା ବାସ୍ତୁଶକ୍ତି, ଏହା ଆମ ଶରୀରକୁ ଶୁଦ୍ଧ କରିବା ସହିତ ପ୍ରଭୁଙ୍କ କୃପାକୁ ଆମକୁ ପ୍ରଦାନ କରିବାରେ ବହୁତ ସହାୟକ ହୋଇଥାଏ। ଏହା ଉପରେ ଆଉ କେବେ ଆଲୋଚନା କରିବା। ଜଗନ୍ନାଥଙ୍କ ମନ୍ଦିରକୁ ଯେବେ ବି ଯିବେ, ଯଦି ପାରିବେ ସମୁଦ୍ରରେ ପ୍ରଥମେ ଗାଧୋଇବା ପାଇଁ ଚେଷ୍ଟା କରିବେ। ସମୁଦ୍ର ଯାହାକି ବହୁତ ଔଷଧୀୟ ବୃକ୍ଷର ଗନ୍ତାଘର, ଏଥିରେ ସ୍ନାନ କରିବା ଦ୍ୱାରା ଶରୀର ପବିତ୍ର ଏବଂ ଶୁଦ୍ଧ ହୋଇଥାଏ, ଯାହାଫଳରେ ପ୍ରଭୁଙ୍କର କୃପା ଏବଂ ଆଶୀର୍ବାଦକୁ ଆମ ଶରୀର ଗ୍ରହଣ କରିବା ସହଜ ହୋଇଥାଏ। ଆସନ୍ତୁ ଜାଣିବା ପ୍ରଥମ ରହସ୍ୟ ବିଷୟରେ। ଜଗନ୍ନାଥଙ୍କ ମନ୍ଦିରକୁ ଯିବାବେଳେ 22 ପାହାଚ ଦେଇ ଯିବାକୁ ହୋଇଥାଏ। ଏହି ପାହାଚ ଦେଇ ଯିବାବେଳେ ଲକ୍ଷ୍ୟ କରନ୍ତୁ, ତୃତୀୟ ପାହାଚ ମଝିରେ ଗୋଟିଏ କଳା ରଙ୍ଗର ପଥର ଲାଗିଛି। ଏହାକୁ ଯମଶିଳା ବୋଲି କୁହାଯାଇଥାଏ। ସେହି କଳା ରଙ୍ଗର ପଥର ଉପରେ ଗଲାବେଳେ ଚାଲିକି ଯିବା ଦ୍ୱାରା ଆମ ପାପ କର୍ମ ଯୋଗୁଁ ମିଳିବାକୁ ଥିବା ଯମଦଣ୍ଡ କମ୍ ହୋଇଥାଏ ବା ଏହା ଉପରେ ଆମେ ଯିବା ଦ୍ୱାରା ଆମେ ନର୍କ ମଧ୍ୟ ଦେଇ ଯିବା ବୋଲି ଧରାଯାଏ, ଯାହାଫଳରେ ନର୍କ ଭୋଗର ପାପ ଆମ ଦେହରୁ ବା ଆମ ପାଖରୁ କମ୍ ହୋଇଥାଏ। ଦର୍ଶନ ସାରି ଯେତେବେଳେ ଫେରୁଛନ୍ତି, ସେହି ଯମଶିଳା ଉପରେ ଯେମିତି ପାଦ ନ ପଡ଼େ, ସେଥିପ୍ରତି ଧ୍ୟାନ ରଖିବା ନିହାତି ଆବଶ୍ୟକ। ଏହାଦ୍ୱାରା ପାଇଥିବା ପୁଣ୍ୟଫଳ ବା ଆଶୀର୍ବାଦ ମଧ୍ୟ କମ୍ ହୋଇଯାଇଥାଏ। ଗଲାବେଳେ ଏହା ଉପରେ ଚାଲିକି ଯାଆନ୍ତୁ, ଆସିଲା ବେଳେ ଏହା ପାଖରୁ ଦୂରେଇକି ଆସନ୍ତୁ। ଦ୍ୱିତୀୟ କଥାଟି ହେଲା, ଜଗନ୍ନାଥଙ୍କୁ ଯେତେବେଳେ ଆମେ ମନ୍ଦିର ମଧ୍ୟରେ ଦୀପ ଦେବା, ଏହି ଉପାୟକୁ ସେହି ସମୟରେ କରିବା ଦ୍ୱାରା ବହୁତ ଶୁଭଫଳ ପାଇବା ସହିତ ଆଶା କରିଥିବା କାମନା ପୂର୍ଣ୍ଣ ହୋଇଥାଏ। ଜଗନ୍ନାଥଙ୍କ ପାଖରେ ଗୋଟିଏ ନୁହେଁ, ଦୁଇଟି ଦୀପ ଜଳାନ୍ତୁ। ଦୁଇଟି ଦୀପକୁ ଦୁଇ ହାତରେ ଧରି ଜଗନ୍ନାଥଙ୍କୁ ସମର୍ପଣ କଲା ପରେ, ଡାହାଣ ହାତରେ ଧରିଥିବା ଦୀପକୁ ଜଗନ୍ନାଥଙ୍କୁ ଦେଇସାରି ବା ସେହି ସ୍ଥାନରେ ରଖିଦେଇ ସାରିଲା ପରେ, ବାମ ହାତରେ ଧରିଥିବା ଦୀପକୁ ଡାହାଣ ହାତରେ ଧରି ଜଗନ୍ନାଥଙ୍କୁ ସ୍ମରଣ କରି ଯାହା ଚାହୁଁଛନ୍ତି ତାହା ଜଗନ୍ନାଥଙ୍କୁ ଜଣାଇଲା ପରେ ଜଗନ୍ନାଥଙ୍କ ପାଖରେ ଗୁହାରି କରନ୍ତୁ, "ହେ ପ୍ରଭୁ, ମୋର ଇଚ୍ଛାକୁ ପୂରଣ କରିବା ପାଇଁ ନବଗ୍ରହଙ୍କୁ ଆଦେଶ ଦିଅନ୍ତୁ।" ଏହା କହିସାରି ସେହି ଦୀପଟିକୁ ନବଗ୍ରହଙ୍କ ବିଗ୍ରହ ପାଖକୁ ନେଇ ସେଠାରେ ସ୍ଥାପନା କରି ନବଗ୍ରହଙ୍କୁ ପ୍ରଣାମ କରି ଯାହା ଚାହୁଁଥିବେ ଏବଂ ଯାହା ଜଗନ୍ନାଥଙ୍କ ପାଖରେ କହିଥିବେ, ସେହି କଥାକୁ ପୁନର୍ବାର ନବଗ୍ରହଙ୍କ ପାଖରେ ଦୋହରାନ୍ତୁ ଏବଂ ଏହା ମଧ୍ୟ ଜଣାନ୍ତୁ ଜଗନ୍ନାଥଙ୍କ ଆଜ୍ଞା ନେଇ ଆସିଛନ୍ତି ଏବଂ ଜଗନ୍ନାଥଙ୍କୁ କୁହନ୍ତୁ, "ପ୍ରଭୁ, ଆପଣ ଦୀପ ରୂପରେ ସାକ୍ଷୀ ରହିଲେ, ମୁଁ ଆପଣଙ୍କ ଆଜ୍ଞା ନେଇ ନବଗ୍ରହଙ୍କ ପାଖକୁ ଆସିଥିଲି ବୋଲି।" ଏହାପରେ ପତିତ ପାବନ ବାନାକୁ ଦେଖି ଦୁଇ ହାତ ଟେକି "ଶରଣମ୍ ଗଚ୍ଛାମି" କହି ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। କିଛି ମନ୍ତ୍ର କିମ୍ବା ସ୍ତୁତି ଜାଣିଥିଲେ ମନ ମଧ୍ୟରେ ଉଚ୍ଚାରଣ କରନ୍ତୁ। ଏହି କଥାକୁ ମୋର ମନେ ରଖିଥାନ୍ତୁ, ଯେବେ ବି ଶ୍ରୀମନ୍ଦିର ଯାଉଛନ୍ତି ଏହାକୁ କରନ୍ତୁ। ଦେଖିବେ, ଆଶା କରିଥିବା ଅଭିଳାଷ ନିଶ୍ଚୟ ପୂରଣ ହେବ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।